କିଏ ଗଢ଼ିଲା ତତେ ଏମିତି ସୁନ୍ଦର ନ ଲାଗୁ ତ ଦେହରେ କାହାରି ନଜର କିଏ ଗଢ଼ିଲା ତତେ ଏମିତି ସୁନ୍ଦର ନ ଲାଗୁ ତ ଦେହରେ କାହାରି ନଜର ଆଖିରେ ନାଚୁଛି ତୋ ଚେହେରା ତୋ ବିନା ପ୍ରିୟା ମୁଁ ବେସାହାରା ପ୍ରେମରେ ପଡ଼ିଲେ ପ୍ରଥମ ଥର ପ୍ରେମରେ ପଡ଼ିଲି ପ୍ରଥମ ଥର କିଏ ଗଢ଼ିଲା ତତେ ଏମିତି ସୁନ୍ଦର ନ ଲାଗୁ ତ ଦେହରେ କାହାରି ନଜର ଆକାଶରେ ତୋ ସାଥିରେ ଦେଖା ହେଲା ପରେ ନିଜଠୁ ବେଶୀ ତୁ ଲାଗୁ ନିଜର ନିଜଠୁ ବେଶୀ ତୁ ଲାଗୁ ନିଜର ମୋ କବିତାର ତୁ ସୁନ୍ଦର ଅକ୍ଷର ମୋ ସଙ୍ଗୀତର ତୁ ସୁମଧୁର ସୁର ହଜାର ଜନମ ତୋରି ପାଇଁ ରହିଥିବି ପ୍ରିୟା ସାଥୀ ହୋଇ ଛାଡ଼ିବିନି କେବେ ହାତ ତୋହର ଛାଡ଼ିବିନି କେବେ ହାତ ତୋହର କିଏ ଗଢ଼ିଲା ତତେ ଏମିତି ସୁନ୍ଦର ନ ଲାଗୁ ତ ଦେହରେ କାହାରି ନଜର କିଏ ଗଢ଼ିଲା ତତେ ଏମିତି ସୁନ୍ଦର ନ ଲାଗୁ ତ ଦେହରେ କାହାରି ନଜର ଆଖିରେ ନାଚୁଛି ତୋ ଚେହେରା ତୋ ବିନା ପ୍ରିୟା ମୁଁ ବେସାହାରା ପ୍ରେମରେ ପଡ଼ିଲି ପ୍ରଥମ ଥର ପ୍ରେମରେ ପଡ଼ିଲି ପ୍ରଥମ ଥର କିଏ ଗଢ଼ିଲା ତତେ ଏମିତି ସୁନ୍ଦର ନ ଲାଗୁ ତ ଦେହରେ କାହାରି ନଜର। ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଏଏମ୍ କେ ପ୍ରଡକ୍ସନ୍ ଆଜି ଗୋଟେ ରୋମାଣ୍ଟିକ୍ ଗୀତ ରେକର୍ଡିଂ କରାଯାଉଥିଲା। ଆକୁ ଲେଖିଛନ୍ତି ଅଭିରାମ ସାହୁ, ବହୁତ ବଢ଼ିଆ ଲେଖିଛନ୍ତି ଛୋଟ ପିଲାଟେ ଅଭିରାମ ସାହୁ। ଆଶା କରେ ଏଇ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଏମ୍ କେ ପ୍ରଡକ୍ସନ୍ର ଯେତେ ନୂଆ ଗୀତ ଅଛି
ଆପଣ ମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର ଓଡ଼ିଶା, ମୁଁ ହେଉଛି ରଶ୍ମିରେଖା ସାହୁ। ପିଏମ୍କେ ପ୍ରଡକ୍ସନ୍ ଦ୍ୱାରା ଏକ ସୁନ୍ଦର ଗୀତ ରୋମାଣ୍ଟିକ୍ ସଙ୍ଗ ହେଇଛି, ଆଉ ଏହାକୁ ଲେଖିଛନ୍ତି ଅଭିରାମ ସାହୁ, ଆଉ ପ୍ରଡ୍ୟୁସ୍ କରିଛନ୍ତି ଚିନ୍ମୟ ଭାଇ, ମ୍ୟୁଜିକ୍ ଦେଇଛନ୍ତି ମାନସ କୁମାର। ଏହି ଗୀତଟିକୁ ମୁଁ ଗାଇଛି, ମୋ ସହିତ ବିଭୁନ ଗାଇଛି। ନମସ୍କାର ଓଡ଼ିଶା, ମୁଁ ସୁରଜିତ ମହାନ୍ତି କୁନାଲ ଆପଣଙ୍କ ପାଇଁ ନେଇ ଆସିଛି ଏକ ସଫ୍ଟ ରୋମାଣ୍ଟିକ୍ ଗୀତ ଇଏମ୍କେ ପ୍ରଡକ୍ସନ ଓ ଓଏସ୍ଆର୍ ପ୍ରଡକ୍ସନର ମିଳିତ ସହଯୋଗରେ। ଆଜି ଆମେ FTA ଷ୍ଟୁଡିଓରେ ଅଛୁ, ଏକ ବହୁତ ସଫ୍ଟ ରୋମାଣ୍ଟିକ୍ ଗୀତ ରେକର୍ଡିଂ ହୋଇଛି, ଯାହାକୁ ଲେଖିଛନ୍ତି ଅଭିରାମ ସାହୁ, ଯାହାକୁ ଗାଇଛନ୍ତି ଆଜି ତେର ଯୁବପିଢ଼ି ଆଉ ଆପଣଙ୍କର ଘରେ ଘରେ ପରିଚିତ ବିଭୁନ କୁମାର। ତାଙ୍କ ସହିତ ସାହାଯ୍ୟ ଦେଇଛନ୍ତି ରଶ୍ମିରେଖା, ସେ ଅତି ସୁନ୍ଦର ଗାଇଛନ୍ତି ଏହି ଗୀତକୁ। ଏହି ଗୀତକୁ କମ୍ପୋଜ୍ କରିଛନ୍ତି ଆମର ମାନସ ସାର୍, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଗୀତଟି। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର ଆଉ କମେଣ୍ଟ କରନ୍ତୁ। ନମସ୍କାର ଓଡ଼ିଶା, ବର୍ତ୍ତମାନ ଆମେ ସଞ୍ଜୟ ଭାଇଙ୍କ FTA ଷ୍ଟୁଡିଓ କଟକରେ ଅଛୁ। ଗୋଟିଏ ବହୁତ ସୁନ୍ଦର ଗୀତର ରେକର୍ଡିଂ ଚାଲିଛି, ଇଏମ୍କେ ପ୍ରଡକ୍ସନ୍ ତଥା କୁମାର ପପୁନ ବ୍ୟାନର୍ରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ସୁନ୍ଦର ରୋମାଣ୍ଟିକ୍ ଗୀତଟି, ଯାହାକୁ କି କଣ୍ଠଦାନ କରିଛନ୍ତି ଯୁବପିଢ଼ିର ଗାୟକ ସିଙ୍ଗର ବିଭୁନ କୁମାର, ଏବଂ ତାଙ୍କ ସହିତ ଅଛନ୍ତି ରଶ୍ମିରେଖା, ପ୍ରଡ୍ୟୁସର ଅଛନ୍ତି ଚିନ୍ମୟ କୁମାର ଦାସ, ମ୍ୟୁଜିକ୍ ଦେଇଛନ୍ତି ମାନସ କୁମାର। କୁମାର ପପୁନ ବ୍ୟାନର୍ରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଗୀତଟି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ନମସ୍କାର ଓଡ଼ିଶା, ଆଜି ସଞ୍ଜୟ ଭାଇଙ୍କ FTA ଷ୍ଟୁଡିଓରେ ଏକ ସୁନ୍ଦର ରୋମାଣ୍ଟିକ୍ ଗୀତ ଆମର ଡବ୍ ହେଇଛି, ଯେଉଁଟାକୁ ଗାଇଛନ୍ତି ଆମର ବିଭୁମ ଏବଂ ତାଙ୍କ ସହିତ ଗାଇଛନ୍ତି ନୂଆ କଣ୍ଠଶିଳ୍ପୀ ରଶ୍ମିରେଖା, ଯେଉଁଟାକୁ ଲିରିକ୍ସ ଦେଇଛନ୍ତି ଆମର ଅଭିରାମ ସାହୁ, ଏବଂ ମ୍ୟୁଜିକ୍ ଡାଇରେକ୍ସନ୍ କରିଛନ୍ତି ମାନସ ଭାଇ। ଆଉ ଗୀତଟି ଯଦି ଭଲ ଲାଗେ ଆପଣଙ୍କୁ ଲାଇକ୍ ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି।